ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ଟୁ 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 ଟୁ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଏବେ ତ ବର୍ତ୍ତମାନ ସକାଳର ସମୟ ଆଉ ମୋର ଗାଧୁଆ ପାଧୁଆ ପୁରା ସରିଯାଇଛି ଆଉ ସକାଳର ଝାଡ଼ୁ ପୋଛା ବି ପୁରା ସରିଯାଇଛି। ତ ମୁଁ ଆସିଥିଲି ଛୁଆମାନଙ୍କୁ ଏଠିକି ଉଠେଇବା ପାଇଁ। ତ ଦେଖିଲେ ସକାଳୁ ସକାଳୁ ରୁଦ୍ର କେମିତି ତା ବାପା ସାଙ୍ଗେ କେମିତି ହରକତ କରୁଛି। ତ ଆମ ଦାଣ୍ଡର ସକାଳର ଭ୍ୟୁ ଟିକେ ଦେଖିଦେବା, ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମୁଁ ରୁଦ୍ର ପାଇଁ ଗୋଟେ ନୂଆ ବ୍ୟବସ୍ଥା କରିଛି ବ୍ରସ୍ କରିବା ପାଇଁ। ଜାଣିନି ସେ ଚଢ଼ିବ କି ନା, ତଥାପି ମୁଁ ତାକୁ ଚେଷ୍ଟା କରିବି ଚଢ଼ିବା ପାଇଁ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଯେ ସେ ଗୋଟେ ଟେବୁଲରେ ଚଢ଼ିକି ହିଁ ସିଙ୍କରେ ବ୍ରସ୍ କରେ, କାହିଁକି ନା ତା ହାଇଟ୍ ପାଇନି ସିଙ୍କକୁ। ତ ସେ ବାହାରେ ବି ମଙ୍ଗେନି ବ୍ରସ୍ କରିବା ପାଇଁ। ତ ସେ ଯେଉଁ ଟେବୁଲରେ ଯେଉଁ ଚଢ଼ିକି ଯେଉଁ ବ୍ରସ୍ କରେ, ସେଦିନ ପୁରା ମୁଁ ଭାଙ୍ଗି ଦେଇଛି। ମୁଁ ଦାସେ କହିଲେ, କ'ଣ ଗୋଟେ ତାଜାରୁ ଆଣେ। ମୁଁ କ'ଣ ଗୋଟେ ଆଣୁଥିଲି, ମୋର ଏତିକି ଆଉ ଖିଆଲ ନାହିଁ। ତ ମୁଁ ତା ଟେବୁଲ ପଡ଼ିଥିଲା, ଯେହେତୁ ମୋ ହାଇଟ୍ରେ କମ୍, ତ ମୋ ହାତ ପାଇବୁନି ନା ତାଜାକୁ। ତ ମୁଁ ସାଙ୍ଗେ ସାଙ୍ଗେ ଟେବୁଲରେ ଚଢ଼ିଗଲି। ତ ଚଢ଼ିଗଲା ପରେ ତା ଚେୟାର ଗଲା ପୁରା ଫଟକିନି ଫାଟି। ଆଉ ସେ ଯେତେବେଳେ ସେ ଟେବୁଲଟାକୁ ଦେଖୁଛି ନା, ସେ ସିଓର ତା ବାପାକୁ ଗୁହାରି କରୁଛି ଯେ ବାପା, ମାମା ଟେବୁଲ ଭାଙ୍ଗିଦେଲା। ତ ତା ପାଇଁ ଆଉ ଗୋଟେ ତ କିଣିବା ପାଇଁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ତ ଆଉ କିଣି ହେବନି ନା, ତ ୱେଟ୍ କରିବା ପାଇଁ ପଡ଼ିବ। ତ ପୁଣି ସେ କେମିତି ବ୍ରସ୍ କରିବ? ଏବେ ତ ସେ ଉଠିଛି। ତ ତା ପାଇଁ ମୁଁ ଗୋଟେ ଯୋଗାଡ଼ କରିଛି। ତ କ'ଣ ସେ ଯୋଗାଡ଼, ଚାଲନ୍ତୁ ଦେଖିବେ। ରୁଦ୍ର କିଛି କହିଲାନି, ପୁରା ସୁନା ପିଲା ଭଳିଆ ଚଢ଼ିଗଲା। ତା ମାନେ ମୋ ଯୋଗାଡ଼ ପୁରା କାମରେ ଆସିଲା। ଚାଲନ୍ତୁ ଦେଖିବା ଦାସେ ଆମର କ'ଣ କରୁଛନ୍ତି। କ'ଣ କରୁଛ? ଫ୍ରେଣ୍ଡସ୍ ମାନେ, ଶାଗ ଭଜା ପାଇଁ ଉଲି କାଟୁଛନ୍ତି ଆମ ଦାସେ। ତତେ କିଏ ଉଠଉଛି? ଫିଙ୍ଗି ଦେବି ସେପଟେ। ଫିଙ୍ଗି ଦେବି। ମା ବି କଲେ କଥାକୁ। ଝିଅର ମୁଡ୍ ଅଫ୍ ଥିଲା ଆଉ ମୁଁ ଭୁଲ ସମୟରେ ଭିଡ଼ିଓ କରିଦେଲି। ଏବେ ଆପଣ କହିବେ, ଝିଅର ମୁଡ୍ କାହିଁକି ଅଫ୍ ଥିଲା? ତ କଥାଟା ହେଉଛି ଏଇଆ ଯେ ଦୁଇ ଭଉଣୀରେ କ'ଣ ଟିକେ ଟିକେ ଲାଗୁଥିଲେ। ମାନେ ଯେମିତି ସମସ୍ତଙ୍କ ଘରେ ନର୍ମାଲି ହୁଏ, ସେହିପରି ଆମ ଘରେ ବି ଦୁଇ ଭଉଣୀ ଟିକେ ଟିକେ ଲାଗନ୍ତି, ଖେଣ୍ଟିଆ ଖୁଣ୍ଟି। ତ ଜଷ୍ଟ ମୁଁ ଟିକେ ପାଟି କରିଦେଇଥିଲି। ଯେହେତୁ ସେ ବଡ଼ ହେଇକି ଅଛି, ତ ସେ ଟିକେ ମାନିବା ଦରକାର। ତ ସେଇଥିପାଇଁ ତା ମୁଡ୍ ଟିକେ ଅଫ୍ ଥିଲା। ତ ମୁଁ ଭୁଲ ସମୟରେ ଭିଡ଼ିଓ କରିଦେଲି ଆଉ ମୁଁ ଜାଣିନଥିଲି ଯେ ଏଇ ସମୟରେ ଭିଡ଼ିଓ କଲେ ଝିଅ ଆହୁରି ରାଗିଯିବ ବୋଲି। ତ ବାପ ଝିଅ ମିଶିକି ଶାଗ ଭଜା କରିଦେଲେ, ମୁଁ ଆଳୁ ପୋଟଳ ଭଜା କରିଦେଲି ଆଉ ଏପଟେ ମୋ ଭାତ ବି ପୁରା ରେଡ଼ି କଲେ। ଦେଖନ୍ତୁ, ପୁରା ଗରମ ବାମ୍ଫ ବାହାରୁଛି। ବର୍ଷା ପାଗକୁ ଭାତଟି ପୁରା ମସ୍ତ ହେଇଛି। ଆଉ ଏପଟେ ମୋ ଥଣ୍ଡା ମେଡ଼ିସିନ ପୁରା ଫଟ ଫଟକି ଫୁଟିଗଲାଣି। चलो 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 चलो, उठो। ତ ଦାସୀ ଆମର ଚିକେନ ଆଣିଛନ୍ତି। ଝିଅର ଫରମାଇଶ, ଚିକେନ ଆଣ, ତ ସେଥିପାଇଁ ଆଣିଛନ୍ତି। ଝିଅ କେବେ ଫରମାଇଶ କରେନି, ଆଜି ଟିକେ ଜିଦି କରିଦେଲା। ତା କଥା ରଖିବା ପାଇଁ ଆଣିଛନ୍ତି ଚିକେନ। ତ ଚାଲନ୍ତୁ ଚିକେନ ପ୍ରସ୍ତୁତ କରିବା। ଲେଟ୍ ଯଦି ହେଇଯିବ ନା ରୋଷେଇ କରିବାରେ, ତ ଆମ ଦାସେ ପୁରା ହିଟ୍ ହେଇଯିବ। ହାଇ କହିଦେ। ତ ମୁଁ ଏଠି ଚିକେନ ପାଇଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ଜିରା ଆଉ ଧନିଆ ପତ୍ର, ତା ସହିତ ଡାଲଚିନି। ବେଶୀ ମସଲା ନେଇନି, କମ୍ ନେଇଛି। ଆଉ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଭଲସେ ମାନେ ବେଶୀ ପାଲିସ୍ କରିବିନି, ଟିକେ ଦରଦର ଖଣ୍ଡିଆ କରିବି। ଆଗରୁ ନୂଆ ନୂଆ କରୁଥିଲା ତେଲ, ଆଉ ଏବେ କରୁନି। ନାଇଁ। ମାନେ ନୂଆ ନୂଆ ଟାଣିଲା ଆଉ। ଦାସୀଙ୍କୁ ମୁଁ ପଖାଳ ଭାତ ସହ ଏଇ ଆଇଟମ୍ ଦେଇ ଦେଉଛି, କାରଣ ସେ ଖାଇକି ଏବେ ତାଙ୍କ ଡ୍ୟୁଟିରେ ଯିବେ, ତ ସେଥିପାଇଁ। ନାତି ହେଇଛି। ହଁ, ଠିକ ଅଛି। ଏଇସବୁ ହରକତ ରୁଦ୍ର କରିଛି। ମାଣ୍ଡି ଉପରେ ଗ୍ଲାସ୍, ପୁଣି ବସ୍ତା ଭିତରୁ ଚାଉଳ ବାହାର କରି ପୁରା ବିଞ୍ଚି ପକେଇଛି। ଏଠି ଆମର ଦାସେ କ୍ଷୀର ବି ରଖିଦେଲେ। ତ ମୁଁ ଏଠି ବାହାର କରିଦେଇଛି ଚିକେନ୍ ପାଇଁ ମସଲା, ପୁରା ଦରଖଣ୍ଡିଆ ମସଲା। ତ ଦେଖନ୍ତୁ, କଡ଼େଇ ବସିଯାଇଛି, ପିଆଜ ବି ନାଲ ନାଲ ହେଇଗଲାଣି ଆଉ ସୋରିଷ ତେଲ ପକା ହେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତ ଦେଖନ୍ତୁ, ମସଲା ବି ଝିଅ ପକାଇ ଦେଇଛି। ମସଲାରେ ପାଣି ଆଡ଼୍ କରାଯାଇଛି ଆଉ ମସଲା ବି ଫୁଟିଗଲାଣି। ତ ଆମେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଚିକେନ୍ ମସଲା ଟିକେ ପକାଇଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାରୁ ପୁରା ପାଣି ମରିଗଲାଣି ଆଉ ମସଲାରେ ପୁରା ପାଣି ଛାଡ଼ି ଯାଇଛି। ତ ଏବେ ଆମେ ଚିକେନ୍ ସେଥିରେ ପକାଇଦେବା। ଆଉ ଚିକେନ୍ ଆଜି ମୁଁ ପକାଉନି, ଆଜି ଫାଷ୍ଟ ଥର ମୋ ଝିଅ ପକାଉଛି ନିଜ ହାତରେ। କାହିଁକି ନା ଚିକେନ୍ ଆଣିଲେ ସେ କେବେ ବି ନିଜ ହାତରେ ମାନେ କଞ୍ଚା ଚିକେନ୍କୁ ଛୁଇଁକି ପକାଏନି, ତ ଆଜି ସେ ପକେଇଲା। ଛି ଲୋ ମା, ଏଇଟା କେମିତି ଲାଗୁଛି ଛୁଇଁଲେ! ଏଇଟା ମୁଁ କହୁନି, ମୋ ଝିଅର କଥା ମୁଁ ଆପଣମାନଙ୍କୁ କହୁଛି। ତ ଯେବେ ବି ମୁଁ ତାକୁ ଥରେ କହିଥିଲି, "ଝିଅ, ଚିକେନ୍ ଟିକେ ପକେଇଦେଲୁ", ତ ସେ କଞ୍ଚା ଚିକେନ୍ ମାନେ ମୋ ଝିଅ ଟୋଟାଲି ଛୁଇଁବନି। କହିବ, "କଞ୍ଚା ଚିକେନ୍ ଛୁଇଁଲେ ମୋତେ କେମିତି ଗୋଟେ ଲାଗୁଛି, ଭୟ ଭୟ ଲାଗୁଛି।" ତ ସେ କେବେ ବି ଛୁଏନି। ତ ମୁଁ କାମରେ ଟିକେ ବିଜି ଥିଲି, ତ ମୁଁ କହିଲି, "ଝିଅ, ମୁଁ ଟିକେ ବିଜି ଅଛି, ତୁ ଟିକେ ପକେଇଦେ।" ତ ସେ ଫାଷ୍ଟ ଥର ନାହିଁ କରୁଥିଲା। ତ ମୁଁ ଟିକେ ପାଟି କଲି, କହିଲି, "ନା, ତୁ କଞ୍ଚା ଚିକେନ୍ ଛୁଇଁବୁନୁ ଆଉ ରାନ୍ଧି ସାରିଲା ପରେ ଛୁଇଁବୁ।" ଆଉ ସେତେବେଳେ ତ କାହିଁ ଭୟ ଲାଗେନି। ଆକ୍ଚୁଆଲି ସେ ଟିକେ କଞ୍ଚା ମାଂସକୁ ଦେଖିଲେ ସେ ଟିକେ ମାନେ ତାକୁ ଟିକେ ଭୟ ଆସେ, ମାନେ ତା ଦେହରେ ସେଗୁଡ଼ାକ ଧରିବା ପାଇଁ ତା ମନ କହେନି। କିନ୍ତୁ ମୁଁ ତାକୁ ବାଧ୍ୟ କରିଥିଲି, "ଟିକେ ଚିକେନ୍ ପକେଇଦେ।" ତ ସେ ଫାଷ୍ଟ ଟାଇମ୍ ଚିକେନ୍ ପକେଇଥିଲା ଆଉ ତା ରିଆକ୍ସନ୍ ଆପଣମାନେ ଦେଖିଥାନ୍ତେ ତ ହସିଥାନ୍ତେ। ସାଙ୍ଗେ ସାଙ୍ଗେ ସେ ଅସକିକି କହିଲା, "ମାଲୋ, ଏରା କେମିତି ଲାଗୁଛି! କଞ୍ଚା ଚିକେନ୍ଟା ଛୁଇଁଦେଲେ ଯେମିତି ମୋ ଦେହ ଯେମିତି ମାନେ ଯେମିତି ଭିତରେ ଯେମିତି କ'ଣ ହେଇଯାଉଛି।" ତ ଚିକେନକୁ ଏଠି ଭଲ ଭାବରେ କଷା ହେବ। ଭଲ ଭାବରେ କଷା ହେବ ମାନେ 30 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଚିକେନକୁ ଯେତେ ବି ଭଲସେ କଷିବ, ତା ଟେଷ୍ଟ ସେତିକି ଭଲ ଲାଗିବ। ତ ଚିକେନରୁ ପୁରା ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଭଲସେ କଷା ହେବ ଆଉ କଡ଼େଇରେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ଭଲସେ କଷା ହେବ। ତ ତା ଫ୍ଲେଭରଟା ଦେଖି ନିଅନ୍ତୁ କଷା ହେଲା ପରେ। ତ କିଛି କଷା ଚିକେନ ଏଠି ମୁଁ ଛୋଟ ବେଲାରେ ବାହାର କରିଦେଇଛି, କାହିଁକିନା କଷା ବି ଭଲ ପାଆନ୍ତି ଛୁଆମାନେ ଖାଇବା ପାଇଁ। ଆଉ କିଛି ଚିକେନରେ ମୁଁ ପାଣି ମିଶାଇ ଦେଇଛି, ଛୁଆମାନେ ଗରମ ଭାତ ଖାଇବେ ବୋଲି, ତ ସେଥିପାଇଁ। ତ ଏବେ ମୁଁ ଧନିଆ ପତ୍ର ସେଥିରେ ଆଡ଼୍ କରିଦେଇଛି। ଫ୍ରିଜରେ ବହୁତ ଦିନ ହେଲା କଲରା ସାଉତା ହେଇକି ଥୁଆ ହେଇଥିଲା, ତ ମୋ ନଜରରେ ଆଜି ପଡ଼ିଗଲା। ତ ମୁଁ କହିଲି, ଫ୍ରିଜରେ ଅଛି ତ ପଚିଯିବ। ତ କଲରା ଚିପ୍ସ ଏଠି ଛଣା ହେଇଯାଉଛି। ଆଉ ଦେଖନ୍ତୁ, କଲରା ଚିପ୍ସ ପୁରା ରେଡ଼ି। ନା ନା। ଆଇଁଷ ସହିତ ପିତା ଖାଆନ୍ତିନି, ଆପଣମାନେ ଜାଣିଛନ୍ତି କି? ମୁଁ ତ ଜାଣିନଥିଲି, ଜଷ୍ଟ ମୁଁ ଏବେ ଜାଣିଲି। କାରଣ ଘରୁ ଫୋନ୍ ଆସିଥିଲା, ତ ଭଲ ମନ୍ଦ ସବୁ ଏମିତି ପଚାରିଲେ। ତ ପଚାରିଲେ, "କ'ଣ କ'ଣ ସବୁ ରାନ୍ଧିଛ?" ତ ମୁଁ କହିଥିଲି କ'ଣ କ'ଣ ସବୁ ରନ୍ଧା ହେଇଛି। ତ ଘରୁ ଫୋନ୍ ଯେଉଁ କରିଥିଲେ ଭାଉଜ, ତ ସେ କହିଲେ, "ନା, ଆଉ ଆଇଁଷ ସାଙ୍ଗରେ କଲରା ଖାଆନ୍ତିନି।" ତ ମୁଁ ଆଉ ଆଇଁଷ ସହିତ କଲରା ଆଡ଼୍ କରିବିନି। ଯେହେତୁ ମନା କରୁଛନ୍ତି ମାନେ କିଛି ତ ରିଜନ୍ ଥିବ, ଦେହ ପାଇଁ ଖରାପ ନା। ତ ମୁଁ ଭାବୁଛି ସେଇଟା ରଖିଥିବି, 4ଟା ବେଳକୁ ଟିଫିନ୍ ଆକାରରେ ଆମ ଦାସୀକୁ ଦେଇଦେବି, ଖାଇଦେବେ। ଆଉ ଆଇଁଷ ସାଙ୍ଗରେ ଖାଇଲେ ସିନା କ୍ଷତି ହେବ, କିନ୍ତୁ ଖାଇବାର 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ ପରେ ଖାଇଲେ ତ ଭଲ। ଆଉ ପିତା ଜିନିଷ ତ ରାତିରେ ଖାଇ ହେବନି। ତ ମୁଁ ଭାବୁଛି 4ଟା 5ଟା ବେଳକୁ ଦେଇଦେବି, ଛୁଆମାନଙ୍କୁ ବି ଖାଇଦେବେ। ଆଉ ସେମିତିଆ ବି ଆମ ଛୁଆମାନେ କଲରା ମଙ୍ଗନ୍ତିନି, କିନ୍ତୁ ଯଦି ଚିପ୍ସ ହେଇଥିବ ବେସନ ଦେଇକି, ତାହେଲେ ଖାଲି ପାଟିରେ ବି ଖାଇଦିଅନ୍ତି। ତ ଭାବୁଛି 2-3 ଘଣ୍ଟା ଯାଉ ଖାଇବା ପରେ, ତାପରେ ଦେଇଦେବି। ଏ ଖାଇବା ହେଉଛି ରୁଦ୍ରର। ଗରମ ଭାତ, ଆଳୁ ପୋଟଳ ଭଜା, ଶାଗ, ଚିକେନ ଝୋଳ ଆଉ ଚିକେନ ଦୁଫୁଟୁ। ଆଜିର ଖାଇବା ପୁରା ମସ୍ତ। ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ଦେଖେଇବା ପାଇଁ। ମୁଁ ଭାବିଲି କ୍ୟାମେରା ବୋଧେ ଅନ୍ ଅଛି, କିନ୍ତୁ ଦେଖିଲା ବେଳକୁ ଅଫ୍। ଥରେ ଥରେ ସେମିତି ହୁଏ ନା, ଆମେ ଭାବୁଛେ କ୍ୟାମେରାଟା ଅନ୍ ଅଛି, କିନ୍ତୁ ଆମ ଅଜାଣତରେ ଥରେ ଥରେ ଅଫ୍ ହେଇଯାଏ। ତ ଯେତେବେଳେ ମୁଁ ଦେଖିଲି, ସେତେବେଳେ ଆମ ଖାଇବା ବି ସରିଯାଇଥିଲା। ତ ଆଉ କ'ଣ କରିପାରିବି? ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସେଥିପାଇଁ ସରି। ଆଉ ଏବେ ଛୁଆମାନେ ଖାଇକି ତଳେ ରେଷ୍ଟ ନେଉଛନ୍ତି, ତ ମୋତେ ନିଦ ହେଲାନି। ମୁଁ ଭାବିଲି ଦୁଇ ଭଉଣୀ ତ ଶୋଇଛନ୍ତି, ମୁଁ ଯାଉଛି ଟିକେ ଉପର ଘରେ ରେଷ୍ଟ କରିବି। ମୁଁ ଉପର ଘରେ ରେଷ୍ଟ କଲା ସମୟରେ ସେମାନେ ଦୁଇ ଭଉଣୀ କଥାବାର୍ତ୍ତା ହେଇକିରି ଅଟାରେ ତିଆରି କରିଛନ୍ତି ଚାଉମିନି, ଅଟା ଚାଉମିନି। ତ ଏସବୁ ତିଆରି କରିଛି, କ୍ରେଡ଼ିଟ୍ ହେଉଛି ମୋ ଝିଅ। ସେ ତ ସବୁ ତାକୁ ଯେଉଁଟା ସେ ଦେଖିଥିବ ଜିନିଷ, ତାର ମନ ଯେତେବେଳେ ଯାହା ଆସିଲା କରିଚାଲେ। ତ ଯେତେବେଳେ ମୁଁ ଦେଖିଲି, ସେମାନେ ଟିକେ ବି ଡରିଗଲେ, କାଳେ ମୁଁ ପାଟି କରିବି। ତ ଯଦି ସେ ଗୋଟେ ଭଲ ଜିନିଷ କରିକି ଖାଉଛି, ମୁଁ ତାକୁ ଆଉ କ'ଣ ବା କହିପାରିବି? ତ ଏମାନେ ତ ଖାଇଦେଲେ ଅଟା ଚାଉମିନି। ଆଉ ଯେଉଁ କଲରା ଚିପ୍ସ ଥିଲା, ସେଇଟା ମୁଁ ଆଉ ଦାସେ ମିଶିକି ଖାଇଦେବୁ। ଯଦି ଛୁଆମାନେ ମଗିବେ, ଗୋଟେ ଦୁଇଟା ଖାଇବେ, ନହେଲେ ନାହିଁ ଆଉ। ଘରେ କିଛି ତ କରିବୁନି, କ'ଣ ଖାଲି ଯିବା ପାଇଁ, ଶୋଇବା ପାଇଁ ଅଛୁ ଘରେ? ତୁ କୁଆଡ଼େ ବାହାରିଛୁ? ଭୋଜି। ଭୋଜି? ତୁ ସବୁବେଳେ ଖାଲି ଭୋଜି ଖାଇଯିବୁ କି? ଆଁ, କିଏ ଭୋଜି ଖାଇବୁ? କିଏ ବାହା ହଉଛି? ଭୋଜି। କୁଆଡ଼େ ଭୋଜି ଖାଇଯିବା? ଭୋଜି। ରୁଦ୍ର ବର୍ତ୍ତମାନ ଶୋଇଥିଲା, ଜିଦି କଲା, "ମୁଁ ନୂଆ ପିନ୍ଧିବି ମାନେ ନୂଆ ପିନ୍ଧିବି।" ତ ଦେଖନ୍ତୁ ସେ କେମିତି ପିନ୍ଧିଛି। ତାକୁ ଯଦି ମୁଁ ଏବେ ବାହାରକୁ ଛାଡ଼ିଦେବି, ପୁରା କାଦୁ କରିଦେବ। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ। ତ ରହୁଛି, ପୁଣି ଦେଖିବା ଗୋଟେ ନେକ୍ସଟ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ, ଟାଟା। ଟାଟା।